ଶୁକ୍ରବାର ଦିନ ଅପରାହ୍ନରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ଉପସ୍ଥିତ ସମସ୍ତ ନବନିର୍ବାଚିତ ବିଧାୟକମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଫୁଲତୋଡ଼ା ପ୍ରଦାନ କରି ସ୍ୱାଗତ କରାଯାଇ ବୈଠକର ଆଲୋଚନା ଆରମ୍ଭ ହୋଇଥିଲା। ଆଗାମୀ ବର୍ଷା ଋତୁକୁ ଆଖି ଆଗରେ ରଖି ଜିଲ୍ଲାକୁ କିପରି ଭାବେ ବନ୍ୟା, ବାତ୍ୟା ପ୍ରଭୃତିରୁ ରକ୍ଷା କରାଯାଇପାରିବ, ସେ ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ବୈଠକ ପ୍ରାରମ୍ଭରେ ଦୁର୍ବଳ ନଦୀବନ୍ଧ ଚିହ୍ନଟ ଏବଂ ମରାମତି, କେନାଲ ମରାମତି, ଡ୍ରେନେଜ ସଫେଇ ପ୍ରଭୃତି ଉପରେ ଉପସ୍ଥିତ ସଭ୍ୟସଭ୍ୟାମାନେ ନିଜ ନିଜର ମତାମତ ରଖିଥିଲେ। ବନ୍ୟା ଜଳ ଅବାଧରେ ଯେପରି ନିଷ୍କାସନ ହୋଇପାରିବ, ସେଥିପାଇଁ ଆଗୁଆ ପଦକ୍ଷେପ ଭାବେ ନିର୍ବାହୀ ଯନ୍ତ୍ରୀ, ଡ୍ରେନେଜ ଡିଭିଜନ କାର୍ଯ୍ୟକ୍ରମକୁ ନିଜ ହାତକୁ ନେବା ପାଇଁ କୁହାଯାଇଛି। ଡ୍ରେନେଜ ସଫେଇ ସମୟରେ ଜନ ପ୍ରତିରୋଧ ସମସ୍ୟା ଉପୁଜିଲେ ସମ୍ପୃକ୍ତ ବିଭାଗ, ସ୍ଥାନୀୟ ପୋଲିସ ଓ ତହସିଲଦାରଙ୍କ ସହାୟତା ଲୋଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଅବସରରେ ସଦର ବିଧାୟକ ମଦନ ମୋହନ ଦତ୍ତ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟରେ ଜରୁରୀକାଳୀନ ସାଧାରଣ ସୂଚନା 24 ଘଣ୍ଟା ଉପଲବ୍ଧ କରିବା ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ବୃଷ୍ଟିପାତର ସଠିକ ମାପ ଏବଂ ଏହାର ସୂଚନା ଜିଲ୍ଲା କାର୍ଯ୍ୟାଳୟକୁ ତ୍ୱରିତ ସୂଚିତ କରିବା ପାଇଁ ବିଡିଓମାନେ ଯତ୍ନବାନ ହେବା ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏଥିରେ ଚାରୋଟି ବ୍ଲକରେ ଖରାପ ହୋଇପଡ଼ିଥିବା ବୃଷ୍ଟିପାତ ମାପଯନ୍ତ୍ର ତୁରନ୍ତ ମରାମତି ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ବନ୍ୟା ବେଳେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ପିଡିଓ ଓ ତହସିଲଦାରମାନେ ମିଳିତ ଭାବେ ନିଜର ଦାୟିତ୍ୱ ସମ୍ପାଦନ କରିବେ ବୋଲି କୁହାଯାଇଛି। ତେବେ ବର୍ତ୍ତମାନ ଜିଲ୍ଲାରେ 112ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 28ଟି ବନ୍ୟା ଆଶ୍ରୟସ୍ଥଳୀ କାର୍ଯ୍ୟ କରୁଛି। ସେଗୁଡ଼ିକରେ ଆବଶ୍ୟକୀୟ ସରଞ୍ଜାମ ରହିଛି କି ନାହିଁ, ତାହା ଉପରେ ତଦାରଖ କରି ରିପୋର୍ଟ ଦେବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ସବୁ ଆଶ୍ରୟସ୍ଥଳୀଗୁଡ଼ିକର କମିଟି ଗଠନ କରି ପରିଚାଳନାକୁ ସୁସଂହତ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଏବଂ ବିଦ୍ୟୁତ ବିଭାଗକୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ ସମସ୍ତ ନବନିର୍ବାଚିତ ବିଧାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଆମର ଥିଲା ଜିଲ୍ଲା ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ପ୍ରସ୍ତୁତି ବୈଠକ ଯେ ଆଗାମୀ ଦିନରେ ଯେଉଁ ଆମର ଯେଉଁ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ, ବନ୍ୟା ହେଉ, ବାତ୍ୟା ହେଉ ବା ଅନ୍ୟାନ୍ୟ କ'ଣ ଯଦି କିଛି ସେମିତି ଆସିଲା, ତାକୁ କେମିତି ମୁକାବିଲା କରିବା। ଯେ ପ୍ରତ୍ୟେକ ବର୍ଷ ଏଇ ମେ ମାସ 31 ତାରିଖ ସୁଦ୍ଧା ଯେ ଗୋଟେ ପ୍ରସ୍ତୁତି ବୈଠକ ହେବାର ବ୍ୟବସ୍ଥା ରହିଛି। ତେଣୁ ସେ ଅନୁସାରେ ଆଜି ଯେହେତୁ 31 ତାରିଖ, ଏଥିରେ ସେଇ ବୈଠକ ଆମେ ଆଜି ଆହୁତ କରିଥିଲୁ। ଏ ବୈଠକରେ ଆମର ମାନ୍ୟବର ବିଧାୟକମାନେ ଉପସ୍ଥିତ ଥିଲେ ଏବଂ ଆମର ମାନ୍ୟବର ମନ୍ତ୍ରୀ ଏବଂ ଯେଉଁ ସାଂସଦଙ୍କର ପ୍ରତିନିଧି ଥିଲେ, ମାନ୍ୟବର ବିଧାୟକ ଅନ୍ୟମାନଙ୍କର ବି ପ୍ରତିନିଧି ଆସିଥିଲେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ ଆଉ ଆମର ଏଡ଼ିଏମ୍, ସବ୍ କଲେକ୍ଟର୍ସ, ତହସିଲଦାର, ବିଡ଼ିଓ ଆଉ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସର୍ସ, ତା ସହିତ ଆମର ଥିଲେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଆଉ ଦମକଳ ବାହିନୀ। ମାନେ ସେ ସମସ୍ତଙ୍କୁ ନେଇକି ଆଜି ବୈଠକ କରାଗଲା। ସେ ବୈଠକରେ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ସେ ଅନୁସାରେ କେମିତି ଆମେ ଯଦି ଆଗାମୀ କିଛି ଆସେ ପ୍ରାକୃତିକ ବିପର୍ଯ୍ୟୟ, ତାକୁ କେମିତି ମୁକାବିଲା କରିବା। କମ୍ ସମୟ ଭିତରେ ଆଡ଼ିବନ୍ଧ ଯେଉଁ କହୁଛନ୍ତି, ନଦୀବନ୍ଧ ସୁରକ୍ଷା ଦିଆଯାଇପାରିବ? ନାଇଁ, ବାଡ଼ିବନ୍ଧ ସୁରକ୍ଷା ଦେବା କଥା ସେ ତାଙ୍କର କାମ ଯେଉଁଠି ସେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଯେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ହେଲା, ସେଥିରେ ଅଟକି ଯାଇଥିଲା କାମ। ତେଣୁ ସେ କାମ ସବୁ ଆରମ୍ଭ କରିଛନ୍ତି, ସେ କାମ ସାରିବେ। ଯେଉଁଠି ଏକଦମ ଭଲନେରେବଲ୍ ଅଛି, ତାକୁ ସେ କରୁଛନ୍ତି, ଶୀଘ୍ର ଯୁଦ୍ଧକାଳୀନ ଭିତରେ କରିବେ ଏବଂ ତାକୁ ସେମାନେ ନିଶ୍ଚିତ କରିବା ପାଇଁ ସକ୍ଷମ ହେବେ।